ଜେଜି, ବହୁତ ବୋର୍ ଲାଗୁଛି, କିଛି ଗପ ଶୁଣାଇବ ନା? ଆସୁନୁ ବ, ଏଇଠି ବ, ତତେ ମୁଁ ଗୋଟେ ବଢିଆ ଗପଟେ କହିବି। ହଁ, ଦିଟା ବିଲେଇ ଥିଲେ। ସେଇ ଦୁଇ ବିଲେଇ ସାଙ୍ଗଙ୍କ ବିଷୟରେ ମୁଁ ଆଜି ଗୋଟେ କାହାଣୀ ଶୁଣେଇବି। ସେଠି ବିଲେଇ ରହୁଥିଲେ। ସେ ଦୁହେଁ ଭାରି ସାଙ୍ଗ, କେବେ ବି ଦିନେ ଝଗଡ଼ା ହୁଏନି। ଏଇ, କ'ଣ କରୁଛୁ? ଦେଖେ, ମୁଁ ଗୋଟେ ମୂଷା ମାରିକି ଆଣିଛି, ଚାଲ ଖାଇବା। ଓ ସତରେ, ଚାଲ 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 ଚାଲ। ଦିନେ ସେମାନେ ଗୋଟେ ଘରେ ପଶିଥିଲେ। ଦେଖିଲେ ଥାକରେ ଗୋଟେ ବଡ ମୋଟା ପିଠା ତିଆରି ହେଇକି ରହିଛି। ମୁଁ ତଳେ ଠିଆ ହେଇଛି, ତୁ ଯା ଉପରୁ ପକେଇବୁ, ବୁଝିଲୁ? ତଳକୁ ଆସିଲେ ତୋର ମୋର ମିଶିକି ଖାଇବା। ତାପରେ ତ ଘମାସାନ ଲଢେଇ, ଆଉ କିଏ ଖାଇବ ବେଶୀ। ଭାଗ ଛିଣ୍ଡିଲାନି। ମୋର ବେଶୀ, ମୁଁ ବେଶୀ ଖାଇବି। ବେଶୀ ଖାଇବୁ କ'ଣ ପାଇଁ? ମୁଁ ବେଶୀ ଖାଇବି, ମୁଁ ବେଶୀ ଖାଇବି। ଗୋଟେ ମାଙ୍କଡ଼ ଆସିକି ପହଞ୍ଚିଲା। ସବୁ କଥା ସେ ଶୁଣିଲା। ତାପରେ ମାଙ୍କଡ଼ କ'ଣ କଲା, ତାଙ୍କୁ ଗୋଟେ ବୁଦ୍ଧି ଦେଲା। ଆଚ୍ଛା, ଶୁଣ, ତମେ ବ୍ୟସ୍ତ ହୁଅନି, ମୁଁ ତାର ହିସାବ କରିଦେଉଛି କିଏ ବେଶୀ ପିଠା ଖାଇବ। ଏଇଠି କାଣ ପିଠା। ମାଙ୍କଡ଼ ଏବେ ଗୋଟେ ନିକିତିରେ ଦି ପଟେ ଫାଳେ ଫାଳେ ପିଠା ପକେଇଲା। ଯୋଉ ପଟ ଭାରି ହେଲା, ସେଇଠୁ ପୁଳାଏ ପିଠା ନେଇକି ଖାଇଦେଲା। ଏମିତି କରୁ କରୁ ମାଙ୍କଡ଼ ସବୁ ଯାକ ପିଠା ଖାଇଦେଲା। ମଜା ଆସିଗଲା ପିଠା ଖାଇକି। ମାଙ୍କଡ଼ କ'ଣ କଲା, ସବୁତକ ପିଠା ଖାଇକି ଚୁ ମାରିଲା। ଆଉ ଦୁଇ ବିରାଡ଼ିଙ୍କ ମନ ଭାରି ଦୁଃଖ। ସେମାନେ କହିଲେ, କାହିଁକି ଆମେ ଝଗଡ଼ା ଲାଗୁଥିଲେ କେଜାଣି? ଭଲ ହେଇଥାନ୍ତା ଝଗଡ଼ା ନ ଲାଗିଥିଲେ। ଝଗଡ଼ା ହେଲେ ବୋଲି ସେ ପିଠାଟା ଆମ ହାତରୁ ଗଲା। ଏଇ ଗପରୁ ତୁ କ'ଣ ଶିଖିଲୁ କହିଲୁ? ଝଗଡ଼ା କଲେ ନା ବହୁତ କ୍ଷତି ହୁଏ। ହଁ, ଠିକ କଥା କହିଛୁ।